ଏକ ଜଙ୍ଗଲରେ ସିଂହ ଏବଂ ମୂଷା ରହି ଆସୁଥିଲେ। ଏ ଜଙ୍ଗଲର ରାଜା ସିଂହ ଶୋଇଥିଲା ଏବଂ କେବଳ ମଜା କରିବା ପାଇଁ ମୂଷା ସିଂହ ଉପରେ ଡେଇଁବା ଆରମ୍ଭ କଲା। ଏହା ସିଂହର ନିଦକୁ ଭାଙ୍ଗିଦେଲା ଏବଂ ସେ ଉଠିଲା ଏବଂ ତା ସହିତ ରାଗିଗଲା। ସିଂହ ମୂଷାକୁ ଖାଇବା ପାଇଁ ଉଠିଲା, ମାତ୍ର ମୂଷା ନ ଖାଇବାକୁ ଅନୁରୋଧ କଲା। ଯଦି ତୁମେ କେବେ ସାହାଯ୍ୟ ଦରକାର, ମୁଁ ତୁମକୁ ସାହାଯ୍ୟ କରିବି। ଏହା ଶୁଣି ସିଂହ ହସିବାକୁ ଲାଗିଲା ଏବଂ ତାକୁ ଛାଡ଼ିଦେଲା। କିଛି ଦିନ ପରେ ଶିକାରୀମାନେ ଜଙ୍ଗଲକୁ ଶିକାର କରିବାକୁ ଆସିଲେ। ଶିକାରୀମାନେ ଏକ ଜାଲ ରଖିଥିଲେ ଯେଉଁଥିରେ ସିଂହ ଫାଶରେ ପଡ଼ିଥିଲା। ସିଂହକୁ ଏକ ଗଛରେ ବାନ୍ଧି ଦେଇଥିଲେ। ଏଭଳି ପରିସ୍ଥିତିରେ ସିଂହ ନିଜକୁ ମୁକ୍ତ କରିବାକୁ ବହୁତ ଚେଷ୍ଟା କରିଥିଲା, କିନ୍ତୁ ସେ ନିଜକୁ ମୁକ୍ତ କରିପାରିଲା ନାହିଁ। ସିଂହ ଜୋରରେ ଗର୍ଜନ କରିବାକୁ ଲାଗିଲା। ପାଖରେ ଏକ ଛୋଟ ପଥର ଗୁମ୍ଫା ଥିଲା। ନିକଟରେ ଏକ ଛୋଟ ପଥର ଗୁମ୍ଫାରେ ମୂଷା ଘର ଥିଲା। ଯେତେବେଳେ ସିଂହର ଗର୍ଜନ ମୂଷା ପାଖରେ ପହଞ୍ଚିଲା, ମୂଷା ଅନୁଭବ କଲା ଯେ ସିଂହ ଅସୁବିଧାରେ ପଡ଼ିଛି ଏବଂ ସେ ତୁରନ୍ତ ଦେଖିବା ପାଇଁ ଗଲା। ମୂଷା ପହଞ୍ଚିବା ପରେ ସେ ଦେଖିଲା ଯେ ସିଂହ ଜାଲରେ ଫସି ରହିଛି। ସଙ୍ଗେ ସଙ୍ଗେ ମୂଷା ଜାଲ କାଟିବା ଆରମ୍ଭ କଲା ଏବଂ ଅଳ୍ପ ସମୟ ମଧ୍ୟରେ ସିଂହ ମୁକ୍ତ ହେଲା। ସିଂହ ମୂଷାକୁ ଧନ୍ୟବାଦ ଜଣାଇଲା ଏବଂ ସେ ଦୁହେଁ ଜଙ୍ଗଲକୁ ଏକା ସାଙ୍ଗରେ ଗଲେ।